ମୋଟା ମୋଟା ଚେନ୍ ପକେଇବା ପାଇଁ ଆମକୁ କହିଲେ ଶ୍ୱଶୁର ଘରର ଗାଁ। ଆମେ ଆପଣଙ୍କୁ କ'ଣ କହିବୁ, ଶ୍ୱଶୁର ଘର ଗାଁ ମନି ଆମେ ଭୋଟ ଆଜ୍ଞା ଦେଲୁ, ଜୀବନ ବି କେଳେ। ସେଠି ବିଜେଡ଼ି ନାହିଁ କି ବିଜେପି ନାହିଁ, କଂଗ୍ରେସ ନାହିଁ, ଏକରେ ଆଖି ବୁଝିକି ଭୋଟ ଦେଲୁ। ଦେଲା ପରେ ଆଜ୍ଞା ବନ୍ଧୁକୁ ଭାଙ୍ଗିଲେ, ଏ ଆଜ୍ଞା ଦେଖନ୍ତୁ ପୁରା ପଡ଼ିଆ ଗୁଣି, ଆମେ ଖାଇବାକୁ ଆଜ୍ଞା ପାଉନୁ। କାନ୍ଦୁଛି ଚାଷୀ, ଭୋକରେ ଚାଷୀ, ପିଲା ଛୁଆଙ୍କ ଚିନ୍ତାରେ ଚାଷୀ। ହେଲେ ପ୍ରଶାସନର ନିଘା ନାହିଁ। ବହୁ ଚର୍ଚ୍ଚିତ ବୁଦ୍ଧଲିଙ୍ଗ ରମ୍ଭାପୁର ମାମୁ ଭଣଜା ଘାଇ ଭାଙ୍ଗିବାର ଦେଢ଼ ମାସ ପରେ ବି ଚାଷୀଙ୍କୁ ମିଳିପାରିଲାନି କ୍ଷତିପୂରଣ। ଆଉ ରାସ୍ତାରେ ପ୍ରତିବାଦ କରୁଛି ଚାଷୀ, ଦେଖା ମିଳୁନି ଯାଜପୁର ସାଂସଦ ଶର୍ମିଷ୍ଠା ସେଠୀଙ୍କର, କି ଦେଖା ମିଳୁନି ଧର୍ମଶାଳା ବିଧାୟକ ବାବୁ ପ୍ରଣବ ବଳବନ୍ତରାୟଙ୍କର। ଆଉ ଘାଇ ହେବାର ଦେଢ଼ ମାସ ପରେ ବି ମରାମତି ହୋଇପାରିଲା ନାହିଁ। ଆଉ ଘାଇ ସ୍ଥାନରେ ଏକର ଏକର ଜମି ବାଲିଚର, ଯାହାକୁ ନେଇ ଅର୍ଗସ୍ର ମହାପଞ୍ଚାୟତର କାର୍ଯ୍ୟକ୍ରମରେ ଅସନ୍ତୋଷ ପ୍ରକାଶ କରିଛନ୍ତି ସାତେ ପଞ୍ଚାୟତର ଚାଷୀ। ଏଠି ଯୋଉ ଶାସନ ଚାଲିଛି କାଦୁଅ ଫୋପଡ଼ା ଶାସନ, ଆଜି ଦୁଃଖର କଥା ଆହୁରି କହିବି, ଏଠି ଏତେ ବଡ଼ ଘାଇ ହେଲା, ଏତେ ଲୋକ ବେଘର ହେଲେ, ଏତେ ଲୋକଙ୍କର ଜୀବିକା ଜୀବନ ଉଜୁଡ଼ି ଗଲା। ଆମର ଉଚ୍ଚ ଶିକ୍ଷିତ ଏମ୍ପି କୁହାଯାଉଛି ବା ମାନ୍ୟବର ବିଧାୟକ ଆଜି ପର୍ଯ୍ୟନ୍ତ ପହଞ୍ଚି ପାରିଲେ ନାହିଁ। ଗୋଟେ କିଲୋମିଟର ଦୂର ପର୍ଯ୍ୟନ୍ତ 50-60 କେଜି କ୍ୱିଣ୍ଟାଲ ଓଜନର ବୋଲ୍ଡର ମଧ୍ୟ ଗଡ଼ି ଯାଇ ବିଲରେ ପଡ଼ିଛି, ଯାହା ଏପର୍ଯ୍ୟନ୍ତ ପ୍ରଶାସନର ଦୃଷ୍ଟିଗୋଚରକୁ ଆସୁନାହିଁ କି ସେ ଚାଷୀ କଥା ସେମାନେ ଶୁଣୁନାହାନ୍ତି। ବ୍ରହ୍ମାପୁର ପର୍ଯ୍ୟନ୍ତ ଯେତେ ପଟୁଣିଆ, ରାଧାଦେବୀପୁର, ହାମଜାପୁର, ଏ ଯେତେ ପଞ୍ଚାୟତ ସବୁ ରହିଲା, 7 ପଞ୍ଚାୟତ, ଆପଣଙ୍କର ଆପଣଙ୍କର ଆଖି ଆଗରେ ଦେଖନ୍ତୁ, ତାଳ ଗଛ ଯେଉଁ ପୋଖରୀ ହେଇଛି, ପୋଖରୀ ଠାରୁ ଆହୁରି ବଡ଼ ପୋଖରୀ, ଏବଂ ତାଳ ଗଛ ବା ନଡ଼ିଆ ଗଛ ପକେଇଲେ ବୁଡ଼ିଯିବ। ସେଠି ତାସିଙ୍କର ହା ଉତାସ ବେଳେ ଜନସାଧାରଣ ଖାଇବା ବିନା କାକୁସ୍ତମିନିଷ୍ଟ ହେଇସାରିଲା ପରେ ପ୍ରଶାସନର ଦେଖା ନାହିଁ। ଖଗୁଆରୀ ସରକାର ଅନ୍ଧରା କରୁଛି, ଟଙ୍କା ଦେଇକିନି ବନ୍ଧ କରୁଛି, ସୁଇଚ୍ ଗେଟ୍ କଲା, ପାଣି ସୁଇଚ୍ ଗେଟ୍ ନ ଛାଡ଼ିକିନି ଫେର କାଇଁ କହିଲେ ଆଣିବା ପାଇଁ ଏଠି ହଣେଇକିରି କଲା। ଏଠି କେବଳ ସରକାର କଣ୍ଟ୍ରାକ୍ଟ ମାନଙ୍କୁ ବସିବା ପାଇଁ ପ୍ରସ୍ତୁତ ଅଛି। ବିବାଦୀୟ ଘାଇ, ଘାଇ ମନୁଷ୍ୟକୃତ ବୋଲି ସ୍ୱୀକାର କରିଥିଲେ ତତ୍କାଳୀନ ଜିଲ୍ଲାପାଳ, ଆଉ ତଦନ୍ତ ଚାଲିଥିବା କଥା କହିଥିଲେ ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀଙ୍କ ସହ ମୁଖ୍ୟ ଶାସନ ସଚିବ। ହେଲେ ତଦନ୍ତ ଏମିତି ହେଲା ଯେ ମନୁଷ୍ୟକୃତ ଘାଇର ମଣିଷ ମିଳିଲା ନାହିଁ। ଆଉ ଏହି ଘାଇ ହେବା ପଛରେ ରହିଥିଲା ଠିକାଦାରୀ କାରବାର, ଯେଉଁଥିପାଇଁ ବିଧାୟକ ଭଣଜା ପ୍ରଣବ ବଳବନ୍ତରାୟ ଓ ଜେଇ ମାମୁ ନରେନ ଓରଫ ବାଦ ଜେନାକୁ ଟାର୍ଗେଟ କରିଥିଲେ ସ୍ଥାନୀୟ ଲୋକେ। ଏବେ ଘଟଣାର ତଦନ୍ତ ସହ ଘାଇ ତୁରନ୍ତ ମରାମତି କରିବା ପାଇଁ ଦାବି ଜୋର ଧରିଛି, ଅନଶନରେ ବସିଛି। ଯେତେଦିନ ପର୍ଯ୍ୟନ୍ତ ପ୍ରଶାସନ ଆସି ଏ ଚାଷୀଙ୍କ ଦୁଃଖ ନ ବୁଝିଛି, ଭାଙ୍ଗିଥିବା ଘାଇ ସେ ଲୋକକୁ ଧରା ନ ପଡ଼ିଛି, ଏ ଦୁଇଟା ଦପା କ୍ଷତିଗ୍ରସ୍ତ ଚାଷୀଙ୍କର ଡିମାଣ୍ଡ, କ୍ଷତିଗ୍ରସ୍ତ ଭାଙ୍ଗିଥିବା ଘାଇ ଲୋକକୁ ଧରାଯାଉ, କ୍ଷତିଗ୍ରସ୍ତ ଚାଷୀକି ତାଙ୍କ କ୍ଷତିପୂରଣ ଦିଆଯାଉ, ନ ଦିଆଗଲେ ଏ ଅନଶନ ଚାଲିଥିବ, ଦରକାର ପଡ଼ିଲେ ରମାପୁର ଆଉ ବରୁଆ ରାସ୍ତାକୁ ସମ୍ପୂର୍ଣ୍ଣ ରୂପରେ ବନ୍ଦ କରିଦିଏ। ଗୋଟେ ଏସ୍ଆଇଟି ଗଠନ ହଉ, ଜଣେ ରିଟାୟାର୍ଡ ଜଜ୍ ବା ସିଟିଂ ଜଜ୍ଙ୍କ ଦ୍ୱାରା ଗୋଟେ ଟେକ୍ନିକାଲ କମିଟି ଗଠନ କରାଯାଇକି ଏ ବନ୍ଧ କେମିତି ଭାଙ୍ଗିଲା, ବନ୍ଧ ତ ଭାଙ୍ଗିବା କଥା ନୁହଁ, କେମିତି ଭାଙ୍ଗିଲା ଗୋଟେ ଏସ୍ଆଇଟି ଗଠନ କରାଯାଉ। ଆଜ୍ଞା, ଆମେ କୋତପୁର ହଉଛି ଅଞ୍ଚଳର ଯୋଉ ବିଧାୟକ ଅଛନ୍ତି ସେ ଆମର ଭଣଜା, ସିଏ ଭାଇ, ଆଜ୍ଞା ସିଏ ବି ଆମର ଭାଇ, ଯିଏ ଜେଇ ଅଛନ୍ତି ସିଏ ବି ଭାଇ। ଚାଷ ଜମିରେ ବାଲି ଓ ପଥର, ହିଡ଼ ମୁଣ୍ଡରେ ଚାଷୀ, କିଏ ବୁଝିବ ଚାଷୀଙ୍କ ଦୁଃଖ, ଏହାକୁ ନେଇ ଉଠିଛି ପ୍ରଶ୍ନ। ଧର୍ମଶାଳାରୁ ଶାନ୍ତିଭୂଷଣ ମିଶ୍ରଙ୍କ ସହ ଆନନ୍ଦ ମହାରଣାଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।